ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଏସିଏଫ୍ ସୌମ୍ୟରଞ୍ଜନ ଡେଥ୍ ମିଷ୍ଟ୍ରିର ବଡ଼ ଖୁଲାସା। ବଲାଙ୍ଗୀରରୁ ଆସିଛି ନୂଆ ତଥ୍ୟ। ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଟ୍ରେନିଂ ସେଣ୍ଟରରେ ଏପ୍ରିଲ 11 ତାରିଖ ରବିବାର ଦିନ ବଲାଙ୍ଗୀରରେ ବାହାଘର ପାର୍ଟି ଦେଇଥିଲେ ବିଦ୍ୟାଭାରତୀ। ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଟ୍ରେନିଂ ସେଣ୍ଟରରେ ସହପାଠୀଙ୍କୁ ପାର୍ଟି ଦେଇଥିଲେ। କରୋନା କଟକଣାରେ ସମସ୍ତଙ୍କୁ ଦେଇଥିଲେ ଟ୍ରିଟ୍। ମଟନ, ଚିକେନ୍, କ୍ଷୀରି ଯିଏ ଖାଇବ କ୍ୟାଣ୍ଟିନ୍ରୁ ଅର୍ଡ଼ର କରିଥିଲେ ବିଦ୍ୟାଭାରତୀ। ଯିଏ ଯାହା ଖାଇବ ସମସ୍ତ ଖର୍ଚ୍ଚ ବହନ କରିଥିଲେ ନିଜେ ବିଦ୍ୟାଭାରତୀ। ନିଜ ପସନ୍ଦର ଖାଇବା ନେଇ ନିଜ ନିଜ ରୁମ୍କୁ ଖାଇଥିଲେ ନିଜ ନିଜ ରୁମ୍ରେ ଖାଇଥିଲେ ସହପାଠୀ। ପାର୍ଟି ପୂର୍ବରୁ ଟ୍ରେନିଂ ସେଣ୍ଟରରେ ଏକା ପହଞ୍ଚିଥିଲେ ବିଦ୍ୟାଭାରତୀ। ଡ୍ରାଇଭର ସହ ଏକା କାର୍ରେ ଯାଇଥିଲେ। ସାଧାରଣତଃ ବିବାହିତ ଯୁବତୀମାନେ ନିଜ ସ୍ୱାମୀଙ୍କ ସାଥିରେ ବା ଅବିବାହିତମାନେ ନିଜ ବାପା ମାଆଙ୍କ ସାଥିରେ ଆସିଥାନ୍ତି। ଟ୍ରେନିଂ ସେଣ୍ଟର କର୍ତ୍ତୃପକ୍ଷ ପଚାରିବାକୁ ପର୍ସନାଲ କାର୍, ପର୍ସନାଲ ଡ୍ରାଇଭର ସାଥିରେ ଆସିଥିବା କହିଥିଲେ ବିଦ୍ୟାଭାରତୀ। ଏଠି ପ୍ରଶ୍ନ ହେଉଛି, ବିଦ୍ୟାଭାରତୀ ଯାଇଥିବା କାର୍ଟି କାହାର ଥିଲା? ମିଳିଥିବା ସୂଚନା ଅନୁସାରେ ବିଦ୍ୟାଭାରତୀଙ୍କ ଟ୍ରେନିଂ ସେଣ୍ଟରରୁ ଯାଇ ଛାନଭିନ୍ କରିଛି ତଦନ୍ତକାରୀ ଟିମ୍। ବଲାଙ୍ଗୀରରେ ବିଦ୍ୟାଭାରତୀଙ୍କର ସମସ୍ତ କାର୍ଯ୍ୟକଳାପର ଡାଟାବେସ୍ ପ୍ରସ୍ତୁତ କରିଛି ପୋଲିସ। ଟ୍ରେନିଂ ସେଣ୍ଟର ଡେପୁଟି ଡାଇରେକ୍ଟର ସହ କଥା ହେଉଛନ୍ତି ଗଜପତି ଏସିପି ଓ ଅତିରିକ୍ତ ଏସିପି। କର୍ତ୍ତୃପକ୍ଷଙ୍କ ବୟାନ ରେକର୍ଡ ସହ ପ୍ରାୟ 80 ଜଣ ସହପାଠୀଙ୍କ ଫୋନ୍ ନମ୍ବର ଫଟୋ ନେଇଛି ପୋଲିସ। ବିଦ୍ୟାଭାରତୀଙ୍କ ସହପାଠୀମାନେ କିଏ କେଉଁ ନମ୍ବର ରୁମ୍ରେ ରହୁଥିଲେ ତାର ବି ତଥ୍ୟ ନେଇଛି ପୋଲିସ। ଏପ୍ରିଲ 13 ତାରିଖ ବିଦ୍ୟାଭାରତୀଙ୍କୁ ଆଣିବାକୁ ଟ୍ରେନିଂ ସେଣ୍ଟରରେ ପହଞ୍ଚିଥିଲା ବିଦ୍ୟାଭାରତୀଙ୍କ ବାପା ମାଆ। କର୍ତ୍ତୃପକ୍ଷଙ୍କ ଅନୁମତି ନେଇ ଝିଅକୁ ଆଣି ଆସିଥିଲେ ବିଦ୍ୟାଭାରତୀଙ୍କର ପରିବାର ଲୋକେ। ଏଇଠି ଡାଉଟ୍ ଉଠୁଛି ସେ କାହା କାର୍ରେ ଯାଇଥିଲେ। ଆହୁରି ଗୋଟେ କଥା ଉଠିଛି ଏଇଠି, ଯେଉଁଟା ସେ ପ୍ରଥମେ ପଇସା ମାଗିଥିଲେ, ସୌମ୍ୟଙ୍କୁ ପଇସା ମାଗିଥିଲେ, ମୁଁ ବ୍ୟାଚଲର ପାର୍ଟି ଦେବି ତ ମୋର ସାଙ୍ଗମାନଙ୍କୁ ପଇସା ଦେବାକୁ, ବଟ୍ ସୌମ୍ୟ ମନା କରିଦେଇଥିଲେ, ମୋ ପାଖରେ ପଇସା ବର୍ତ୍ତମାନ ନାହିଁ, ଏମିତି କିଛି ଆଡ଼େଇଥିଲେ। କିନ୍ତୁ ସିଏ ତାଙ୍କ ନିଜ ପଇସାରେ ହିଁ ବ୍ୟାଚଲର ପାର୍ଟି ଦେଇଥିଲେ ତାଙ୍କ ସାଙ୍ଗମାନଙ୍କୁ, କିନ୍ତୁ ଯାଇଥିଲେ ଏକା ଏକା ଯାଇଥିଲେ ଆଉ କାର୍ରେ ଯାଇଥିଲେ, କାର୍ କାହାର ନିଶ୍ଚିତ ଭାବରେ ଏହା ଉପରେ ତଦନ୍ତ ଜାରି ରହିଛି। ନିଶ୍ଚିତ ଭାବରେ ଆସିଲେ ଜଣାପଡ଼ିବ, ବହୁତ କିଛି ତଥ୍ୟ ଖୋଲିବ ବୋଲି ଆଶା କରାଯାଉଛି। ତ ଆପଣମାନଙ୍କୁ କ'ଣ ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।